ଚିଲିକା ଓ ବାଣପୁର ବ୍ଲକର ବିଭିନ୍ନ ଗାଁଠାରୁ ସହର ଗଜଲକ୍ଷ୍ମୀ ପୂଜାରେ ଚଳଚଞ୍ଚଳ ହୋଇଯାଇଛି। ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ବିଭିନ୍ନ ଅନୁଷ୍ଠାନରେ ଓ ମଣ୍ଡପରେ ଶୋଭା ପାଉଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ ସର୍ବପୁରାତନ ମଣ୍ଡପ ହେଉଛି ବାଲୁଗାଁ ନିକଟସ୍ଥ ଛେଡ଼ାପଦାର ଗ୍ରାମ, ଯାହାକି ଏହି ପୂଜା ପ୍ରାୟ 65 ବର୍ଷରୁ ଉର୍ଦ୍ଧ ଏହି ଅନୁଷ୍ଠାନରେ ପୂଜା ପାଉଛନ୍ତି। ମାତା ଲକ୍ଷ୍ମୀ ପ୍ରଥମେ 8 କଳସ ଯାତ୍ରା ହୋଇ ପୋଖରୀ ତୁଠରେ ପୂଜା ପାଠ ସହିତ ସୂର୍ଯ୍ୟ ପୂଜା କରି କଳସ ଯାତ୍ରାରେ ଗ୍ରାମ ପରିକ୍ରମା କରନ୍ତି। ଏଠାରେ ବାଦିପାଲା ସବୁଠୁ ମୁଖ୍ୟ ଆକର୍ଷଣ ହୋଇଥାଏ। ଓଡ଼ିଶାର ଏମିତି ନାମୀଦାମୀ ଗାୟକ ନାମ କୁହନ୍ତୁ ଯେ ସେହି ମଞ୍ଚରେ ପାଲା ପରିବେଷଣ କରିନାହାନ୍ତି, କିନ୍ତୁ ଏହି ବାଦିପାଲା ଦେଖିବାକୁ ଆଖପାଖର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଦର୍ଶକ ଓ ପଣ୍ଡିତ ମଣ୍ଡଳୀ ରୁଣ୍ଡ ହୋଇ ଉପଭୋଗ କରିଥାନ୍ତି। ଏହି ବାଦିପାଲା 5 ଦିନ ପର୍ଯ୍ୟନ୍ତ ହୁଏ ଓ ତା ପରଦିନ ଛେଡ଼ାପଦର କଳାକାରମାନଙ୍କୁ ନେଇ ଏକ ନାଟକ ମଞ୍ଚସ୍ଥ ହୋଇ ପରିବେଷଣ କରାଯାଇଥାଏ। ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ। ଇଚ୍ଛା ଶକ୍ତି ଥିଲେ ଅସମ୍ଭବ କାମ ମଧ୍ୟ ସଫଳତାର ସହିତ କରିହେବ, ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଦୃଷ୍ଟିବାଧିତ ଯୁବକ ପ୍ରସନ୍ନ କୁମାର ପଣ୍ଡା। ଘର ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତ ଅଲାହିଡିହ ଗ୍ରାମରେ। ଜନ୍ମରୁ ପ୍ରସନ୍ନ ଅନ୍ଧ, ନିଜେ ନିଜକୁ ଦେଖିନାହାନ୍ତି, ଏପରି ଏ ଦୁନିଆ କ'ଣ ତାହା ମଧ୍ୟ ସେ ଦେଖିନାହାନ୍ତି। ତଥାପି ସଫଳତା ପରେ ସଫଳତା, ପ୍ରକାଶିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2020 ଓ ସିଏସ୍ରେ ଯଥାକ୍ରମେ 262 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ପ୍ରସନ୍ନ କୁମାର ପଣ୍ଡା। ପ୍ରସନ୍ନ ପଣ୍ଡା ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ପରେ ଦିଲ୍ଲୀସ୍ଥିତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଆନ୍ତର୍ଜାତୀୟ ସମ୍ପର୍କ ବିଷୟରେ PhD କରୁଛନ୍ତି। ପ୍ରସନ୍ନଙ୍କ ସଫଳତାରେ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ଏନେଇ ସେ କହିଛନ୍ତି ଯେ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବେ। ଏହି ସଫଳତା ହାସଲ କରିବାରେ ନିଜର ପରିବାର ବର୍ଗ, ବିଶେଷ କରି ନିଜର ପତ୍ନୀଙ୍କ ପ୍ରଚେଷ୍ଟା ଓ ସହଯୋଗ ଯୋଗୁଁ ହିଁ ସବୁ ସମ୍ଭବ ହୋଇପାରିଛି। ପ୍ରଥମେ ପରୀକ୍ଷା ଦେଲେ, ସେଥିରେ ପ୍ରଥମଥର ଅସଫଳ ହେଲେ, କିନ୍ତୁ ଧୈର୍ଯ୍ୟ ନ ହରାଇ ଦ୍ୱିତୀୟ ଥର ପରୀକ୍ଷା ଦେଇ ସଫଳତା ହାସଲ କରିଛନ୍ତି ପ୍ରସନ୍ନ କୁମାର ପଣ୍ଡା। ଅନ୍ଧ ପୁଅର ଏଭଳି ସଫଳତା ତାଙ୍କୁ ବହୁତ ଉତ୍ସାହିତ କରିଛି ବୋଲି ପ୍ରସନ୍ନଙ୍କର ବାପା ଓ ମା କହିଛନ୍ତି। ପୁଅ ଜନ୍ମରୁ ଅନ୍ଧ ହୋଇଥିଲେ ମଧ୍ୟ ବାପା ମା କେବେ ବି କଷ୍ଟ ଅନୁଭବ କରିନଥିଲେ। ଆଶା କରିଥିଲେ ପୁଅ ନିଶ୍ଚିନ୍ତ ଦିନେ ନା ଦିନେ ବଡ଼ ଅଫିସର ହେବ, ଏବଂ ଆଜି ତାହା ସମ୍ଭବ ହୋଇଛି ବୋଲି ପ୍ରସନ୍ନଙ୍କର ବାପା ମା କହିଛନ୍ତି। ବାଣପୁର ସାମ୍ବାଦିକମାନଙ୍କ ତରଫରୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ବାଣପୁରରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ। ଭୁବନେଶ୍ୱରର କଳ୍ପନା ଛକସ୍ଥିତ ଲକ୍ଷ୍ମୀ ମନ୍ଦିରରେ ଏବଂ ସେହି ପାଖରେ ଥିବା ନିଜ ଘରେ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ପ୍ରସାଦ ସେବନ କରିଛନ୍ତି। ଭୁବନେଶ୍ୱରର ବିଶିଷ୍ଟ ସମାଜସେବୀ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମା ଗଜଲକ୍ଷ୍ମୀ ପୂଜାରୀ ସର୍ବସାଧାରଣଙ୍କ ପାଇଁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରିଥିଲେ। ଭୁବନେଶ୍ୱରର ପ୍ରାୟ ସବୁ ଅଞ୍ଚଳରୁ ଲୋକମାନେ ଆସି ଏହିଠାରେ ପ୍ରସାଦ ବହୁ ଆନନ୍ଦରେ ଗ୍ରହଣ କରିଥାନ୍ତି। ଏବର୍ଷ ଲଗାତାର ବର୍ଷା ଯୋଗୁଁ ଲୋକ କମିଗଲେ। ଆଗରୁ 5000 ଲୋକମାନେ ଆସି ପ୍ରସାଦ ପାଉଥିଲେ, ବଡ଼ ଖୁସି ଲାଗୁଥିଲା ବୋଲି କହିଛନ୍ତି ସମାଜସେବୀ ପ୍ରଦ୍ୟୁମ୍ନ ଜେନା। ଖାଲି ଏତିକି ନୁହେଁ, ଯେକୌଣସି ଲୋକର ଯେକୌଣସି ବିପଦ ସମୟରେ ସାହାଯ୍ୟ ସହଯୋଗ କରିବା, ଗରିବ ଅସହାୟ ଲୋକଙ୍କୁ ଆର୍ଥିକ ସାହାଯ୍ୟ ଦେବା, ଦୂରାରୋଗ୍ୟରେ ପୀଡ଼ିତ ରୋଗୀମାନଙ୍କୁ ସାହାଯ୍ୟ କରିବା, ଗରିବ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ସହଯୋଗ ଦେବା, ଗରିବ ଝିଅମାନଙ୍କୁ ବିଭାଘର ପାଇଁ ସାହାଯ୍ୟ କରିବାରେ ବେଶ୍ ପରିଚିତ ପ୍ରଦ୍ୟୁମ୍ନ ଭାଇନା। ଏହି କାର୍ଯ୍ୟକ୍ରମକୁ ସର୍ବସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ। ଆମର ପ୍ରତିବର୍ଷ ଏଇଟା ପାଖାପାଖି ହେଇଗଲାଣି 20 ବର୍ଷ ହେଲା ଆମେ ଚଳଉଛୁ। ପ୍ରତିବର୍ଷ ଆପଣ ଏମିତି କେତେ 4-5 ହଜାର ଲୋକ ଦିଆଯାଏ, ଏଥର 1.5 ହଜାର ଭିତରେ କରାହେଇଛି। କାହିଁ କମିଲା କାହିଁ ଏଥର? ବର୍ଷା ଫର୍ଷା ହେଉଛି, କରିବୁ ନ କରିବୁ ଏମିତି ଥିଲା ଟିକେ ଇଏ। ଯଦି କେତେ ଆପଣଙ୍କର ଅଞ୍ଚଳର ନା ଯେକୌଣସି ଅଞ୍ଚଳ ଖାଇଲା କୁଆ ହୋଇନି ନ କହି କେତେ ଲୋକ ଦଳମତ ନିର୍ବିଶେଷରେ ସେମିତି କିଛି ସବୁ ଡକା ଆହୁରି କମ୍ ଡକା ହେଇଛି ଟିକେ, କେବେ ବି ଲୋକଙ୍କୁ ନ ଡାକି ଲୋକ ଆସୁଛନ୍ତି ଆସୁଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରେ ଲକ୍ଷ୍ମୀ ପୂଜା ପାଇଁ ହୋଇଥିବା ଢେଙ୍କାନାଳ ଅବକାରୀ ବିଭାଗର କଣ୍ଟ୍ରୋଲ ରୁମ୍ ପକ୍ଷରୁ ଚଢ଼ାଉ। ଚଢ଼ାଉରେ ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ଜବତ ସହ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଢେଙ୍କାନାଳ ଅବକାରୀ ବିଭାଗ।
ଦୁଇ ଅଭିଯୁକ୍ତ ମଧ୍ୟରୁ ଜଣେ ହେଉଛନ୍ତି ଚନ୍ଦାର ଗ୍ରାମର ବିରଞ୍ଚି ସାହୁ ଓ ଅନ୍ୟ ଜଣେ ହେଲେ ଏକତାଳି ଗ୍ରାମର ଯୋଗଳ କିଶୋର ବେହେରା। ସୂଚନା ମୁତାବକ ଚଢ଼ାଉରେ ବିରଞ୍ଚିଙ୍କ ଘରୁ 50 ଲିଟର ଦେଶୀ ମଦ ମିଳିଥିବା ବେଳେ ଯୁଗଳଙ୍କ ଘରୁ 35 ଲିଟର ଦେଶୀ ମଦ ମିଳିଛି। ତେବେ ଉଭୟଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ। ରାୟଗଡ଼ାର ଚାନ୍ଦିରି ପଞ୍ଚାୟତ ଅନ୍ତର୍ଗତ କାଳିଦାସ ସାହିରେ କୁମାରୀମାନଙ୍କ ବଡ଼ ପର୍ବ କୁମାର ପୂର୍ଣ୍ଣିମା ଉତ୍ସବ ଭକ୍ତି ଓ ନିଷ୍ଠାର ସହିତ ପାଳନ କରାଯାଇଥିଲା। ହିନ୍ଦୁ ପୂର୍ଣ୍ଣିମାଠାରୁ କୁମାରୀମାନେ ଘଟ ସ୍ଥାପନ କରି ଜହ୍ନି ଫୁଲକୋଠି ସଜେଇ ଏହି ଓଷା ବ୍ରତ ଆରମ୍ଭ କରି କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ କୁଆର ପୁନେଇ ଜହ୍ନଙ୍ଗ ଗୀତ ଗାଇ ବ୍ରତ ଶେଷ କରିଥିଲେ। ପୂର୍ଣ୍ଣିମା ଦିନ ସକାଳୁ କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରି ଲିଆ ଖଇ ଫଳ ଫୁଲରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ସନ୍ଧ୍ୟାରେ କୁମାରୀମାନେ ଚନ୍ଦ୍ର ପୂଜା ସହ କୁଆଁର ପୁନେଇ ଜହ୍ନଗ ଫୁଲ ବଉଳବିଣୀ ଗୀତ ପରିବେଷଣ କରିଥିଲେ। କ୍ରମେ କ୍ରମେ ଆଧୁନିକତାର ସ୍ପର୍ଶରେ ହଜିଯାଉଥିବା ଉତ୍କଳୀୟ ପରମ୍ପରାରେ ଜହ୍ନି ଓଷା ବ୍ରତ ଗାଁ ଗହଳିରେ ବଞ୍ଚି ରହିଛି, ତାହା ଆଶ୍ୱସ୍ତିର ବିଷୟ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।